ସୁପ୍ରଭାତମ୍। ଆଜିର ଅଷ୍ଟମ ଶ୍ରେଣୀ ଇତିହାସ ଓ ରାଜନୀତି ବିଜ୍ଞାନ କ୍ଲାସକୁ ତୁମମାନଙ୍କୁ ସ୍ୱାଗତ ଅଭିନନ୍ଦନ। ଆମେ ପୂର୍ବ କାଳାଂଶରେ ପଢ଼ିଥିଲେ ପାଇକ ବିଦ୍ରୋହ, ବକ୍ସି ଜଗବନ୍ଧୁଙ୍କ ଭୂମିକା ବିଷୟରେ ଆମେ ପଢ଼ିଥିଲେ। ବର୍ତ୍ତମାନ ଆମେ ଓଡ଼ିଶାର ଆଦିବାସୀ ବିଦ୍ରୋହ ବିଷୟରେ ଆଲୋଚନା କରିବା। ଘୁମୁସରରେ କନ୍ଧ ବିଦ୍ରୋହ କ'ଣ? 1835ରେ ଇଂରେଜ ସରକାର ଦକ୍ଷିଣ ଓଡ଼ିଶାର ଘୁମୁସର ଅଧିକାର କରି କନ୍ଧମାନଙ୍କ ଉପରେ ପ୍ରଭୁତ୍ୱ ବିସ୍ତାର କଲେ। କନ୍ଧମାନେ ଇଂରେଜମାନଙ୍କୁ ପ୍ରତିରୋଧ କଲେ। ଏହାକୁ ଘୁମୁସର ବିଦ୍ରୋହ କୁହାଯାଏ। ଏହାର ନେତୃତ୍ୱ ନେଇଥିଲେ ଦୋରା ବିଶୋଇ ଓ ଚକରା ବିଶୋଇ। ଘୁମୁସର ରାଜା ଧନଞ୍ଜୟ ଭଞ୍ଜ ଇଂରେଜ ସରକାରଙ୍କୁ ନିର୍ଦ୍ଦିଷ୍ଟ ସମୟରେ ନିର୍ଦ୍ଧାରିତ କରି ଦେଇପାରିଲେ ନାହିଁ। ତେଣୁ 1835ରେ ଇଂରେଜ ସରକାର ତାଙ୍କୁ କ୍ଷମତାଚ୍ୟୁତ କଲେ। ଦୋରା ବିଶୋଇ କନ୍ଧମାନଙ୍କର ମୁଖ୍ୟ ନେତା ଥିଲେ। ସେ ରାଜା ଧନଞ୍ଜୟଙ୍କର ଏକାନ୍ତ ବିଶ୍ୱସ୍ତ ଅନୁଗାମୀ ଥିଲେ। ସେ କନ୍ଧମାନଙ୍କୁ ଏକାଠି କରି ବିଦ୍ରୋହ ଆରମ୍ଭ କରିଥିଲେ। କନ୍ଧମାନେ ଇଂରେଜ ସୈନ୍ୟବାହିନୀକୁ ଆକ୍ରମଣ କରି ସେମାନଙ୍କର ବହୁତ କ୍ଷତି କରିଥିଲେ ଓ ମାନ୍ଦ୍ରାଜରୁ ସୈନ୍ୟବାହିନୀ ଆଣିଥିଲେ ଏହି କନ୍ଧ ବିଦ୍ରୋହ ଦମନ କରିବା ପାଇଁ। ଦୋରା ବିଶୋଇଙ୍କ ନେତୃତ୍ୱରେ କନ୍ଧମାନେ ଇଂରେଜ ସୈନ୍ୟମାନଙ୍କ ଉପରେ ଆକ୍ରମଣ କରିଥିଲେ। ଏଥିରେ 13 ଜଣ ସୈନ୍ୟ ଓ 2 ଜଣ ସେନାପତି ମଧ୍ୟ ନିହତ ହୋଇଥିଲେ। ଇଂରେଜମାନେ ଯୁଦ୍ଧ ବନ୍ଦ କଲେ। କନ୍ଧମାନଙ୍କୁ ଆଉ କର ଦେବାକୁ ପଡ଼ିବ ନାହିଁ ବୋଲି ଘୋଷଣା କଲେ। ଚକରା ବିଶୋଇ ଦୋରା ବିଶୋଇଙ୍କର ପୁତୁରା ଥିଲେ। ସେ ଇଂରେଜ ସରକାର କନ୍ଧମାନଙ୍କର ଆର୍ଥିକ ଅବସ୍ଥା ପ୍ରତି ଧ୍ୟାନ ଦେଇନଥିଲେ। 1846 ମସିହାରେ କନ୍ଧମାନେ ପୁଣି ବିଦ୍ରୋହ କଲେ। ବଣ ଜଙ୍ଗଲରେ ଲୁଚି ଲୁଚି ଚକରା ଓ ତାଙ୍କ ଅନୁଗାମୀମାନେ ଇଂରେଜ ସୈନ୍ୟମାନଙ୍କ ଉପରେ ଆକ୍ରମଣ କଲେ। ଗଭର୍ଣ୍ଣର ଜେନେରାଲ ଡେଲହାଉସି ଚକରା ବିଶୋଇଙ୍କୁ ଧରାଇ ଦେବା ବିନିମୟରେ 3000 ଟଙ୍କା ପୁରସ୍କାର ଘୋଷଣା କରିଥିଲେ। ଚକରା ବିଶୋଇ ସୋନପୁର ରାଜାଙ୍କ ଆଶ୍ରୟ ନେଇଥିବାର ଇଂରେଜମାନେ ଖବର ପାଇବା ପରେ ସେ ତାଙ୍କୁ ଆତ୍ମସମର୍ପଣ କରିବାକୁ ଆଦେଶ ଦେଇଥିଲେ ଓ ଚକରା ବିଶୋଇଙ୍କୁ ସାହାଯ୍ୟ କରୁଥିବାର ସନ୍ଦେହ କରି ବୌଦ୍ଧ ରାଜାଙ୍କୁ ସମ୍ପତ୍ତି ବାଜ୍ୟାପ୍ତ କରିବା ପାଇଁ ଚେତାବନୀ ଦେଇଥିଲେ। ଚକରା ବିଶୋଇ ଯୁବ କନ୍ଧମାନଙ୍କୁ ନେଇ ବିଦ୍ରୋହ ଚାଲୁ ରଖିଲେ। ଇଂରେଜ ଶାସକ ବିଦ୍ରୋହ ଦମନ କରିବାକୁ ପ୍ରତ୍ୟକ୍ଷ ଶାସନ ନିଜ ହାତକୁ ନେଲେ। ଚକରା ବିଶୋଇ ଶେଷ ପର୍ଯ୍ୟନ୍ତ ଧରା ପଡ଼ିନଥିଲେ। 1856 ସୁଦ୍ଧା ତାଙ୍କ ବିଷୟରେ କିଛି ଖବର ମିଳିଲା ନାହିଁ। ସେ ନିଖୋଜ ରହିଗଲେ। ବହୁ ବାଧାବିଘ୍ନ ମଧ୍ୟରେ ଶକ୍ତିଶାଳୀ ଇଂରେଜ ସରକାରଙ୍କ ବିରୁଦ୍ଧରେ ସେ ମୃତ୍ୟୁ ପର୍ଯ୍ୟନ୍ତ ନିରବଚ୍ଛିନ୍ନ ବିଦ୍ରୋହ ଜାରି ରଖିଥିଲେ। ଏହାପରେ ଆମେ ପଢ଼ିବା କେନ୍ଦୁଝର ଭୂୟାଁ ବିଦ୍ରୋହ। 1868ରେ ବିଦ୍ରୋହର ନେତୃତ୍ୱ ନେଇଥିଲେ ରତ୍ନା ନାୟକ। ତେଣୁ ଏହି ବିଦ୍ରୋହକୁ ରତ୍ନାମିଳି କୁହାଯାଏ। କେନ୍ଦୁଝର ରାଜା ଥିଲେ ଗଦାଧର ଭଞ୍ଜ। ପୋଷ୍ୟପୁତ୍ର ବୃନ୍ଦାବନ ଭଞ୍ଜକୁ ରାଜଗାଦିର ସୁଯୋଗ ଦିଆଗଲା ନାହିଁ। ସେତେବେଳେ କମିଶନର ଥିଲେ ରେଭେନ୍ସା। ସେ ବୃନ୍ଦାବନ ଭଞ୍ଜଙ୍କୁ ଶାସନ ଗାଦିରୁ ବଞ୍ଚିତ କରି ଧନଞ୍ଜୟ ଭଞ୍ଜଙ୍କୁ ଗାଦିସୀନ କରାଇବାର ସାହାଯ୍ୟ କଲେ। ଗଦାଧର ଭଞ୍ଜଙ୍କ ରାଣୀ ବିଷ୍ଣୁପ୍ରିୟା ଧନଞ୍ଜୟ ଭଞ୍ଜଙ୍କୁ ଚାହୁଁନଥିଲେ। ଆଦିବାସୀ ଭୂୟାଁ ସମ୍ପ୍ରଦାୟ ମଧ୍ୟ ଧନଞ୍ଜୟ ଭଞ୍ଜଙ୍କୁ ସମର୍ଥନ କରୁନଥିଲେ। ଭୂୟାଁମାନେ କୋଲ୍ହୋ ଓ ଜୁଆଙ୍ଗ ପ୍ରଭୃତି ଆଦିବାସୀ ସମ୍ପ୍ରଦାୟଙ୍କର ସହାୟତା ଓ ସମର୍ଥନରେ ଇଂରେଜ ସରକାରଙ୍କର ଏତାଦୃଶ ମନମୁଖୀ କାର୍ଯ୍ୟକଳାପକୁ ବିରୋଧ କଲେ। ରତ୍ନା ନାୟକ ଏହି ମେଳିର ନେତୃତ୍ୱ ନେଲେ। ନାୟକଙ୍କ ସହିତ ନନ୍ଦନାୟକ, ନନ୍ଦ ପ୍ରଧାନ, ବାବୁ ନାୟକ ଓ ପଦୁ ନାୟକ ପ୍ରଭୃତି ଅନେକ ନେତା ଯୋଗ ଦେଇଥିଲେ। 1868ରେ ରାଜା ଧନଞ୍ଜୟଙ୍କ ବିରୁଦ୍ଧରେ ବିଦ୍ରୋହ କଲେ। ସେମାନେ ଖଣ୍ଡା, କୁରାଢ଼ୀ, ଧନୁଶର ଆଦି ଅସ୍ତ୍ର ଧରି କେନ୍ଦୁଝର ଗଡ଼ ଅବରୋଧ କଲେ। ଦେୱାନ ଓ ପୋଲିସବାଲାଙ୍କୁ କରାୟତ୍ତ କରାଗଲା। ଇଂରେଜ ସରକାର ଅସୁବିଧାରେ ପଡ଼ିବା ଭଳି ଅନୁଭବ କଲେ। ଇଂରେଜମାନଙ୍କର ସୈନ୍ୟ ଶିବିର ମଧ୍ୟ ନଷ୍ଟ କରି ଦିଆଗଲା। ଅନ୍ୟପକ୍ଷରେ ବଣାଇ, ପାଲଲହଡ଼ା, ଢେଙ୍କାନାଳ ଓ ମୟୂରଭଞ୍ଜର ରାଜାମାନେ ଇଂରେଜମାନଙ୍କୁ ସାହାଯ୍ୟ କଲେ। ବିଦ୍ରୋହ ଦମନ କରାଗଲା। ଭୂୟାଁମାନେ ଆତ୍ମସମର୍ପଣ କଲେ ଓ ରତ୍ନା ନାୟକ, ନନ୍ଦନାୟକଙ୍କୁ ପ୍ରାଣଦଣ୍ଡ ଦିଆଗଲା। 1898ରେ ଧରଣୀଧର ଭୂୟାଁ ଇଂରେଜମାନଙ୍କ ବିରୋଧରେ ଏକ ମେଳିର ନେତୃତ୍ୱ ନେଇଥିଲେ। ଏହାକୁ ଧରଣୀ ମେଳି ବୋଲି ମଧ୍ୟ କୁହାଯାଏ। ରାଜା ଧନୁର୍ଜୟ ଭଞ୍ଜଙ୍କ ଶାସନରେ ପ୍ରଜାମାନେ ଶୋଷିତ ଓ ନିର୍ଯାତିତ ଅନୁଭବ କରୁଥିଲେ। ପ୍ରଜାମାନଙ୍କୁ ବିଭିନ୍ନ କର ଦେବାକୁ ପଡ଼ିଲା। ବେଠି ପ୍ରଥା ପ୍ରଚଳନ କରାଗଲା। ଲୋକମାନଙ୍କର ଅର୍ଥନୈତିକ ଅବସ୍ଥା ଦୁର୍ବିଷହ ହୋଇପଡ଼ିଲା। ଆମେ ପୂର୍ବରୁ ପଢ଼ିଥିଲେ କ୍ରୀତଦାସ ପ୍ରଥା। ବର୍ତ୍ତମାନ ଏଠି ବେଠି ପ୍ରଥାର ପ୍ରଚଳନ ହୋଇଥିଲା। 1891ରେ ବେଠିରେ ଏକ ବନ୍ଧ ନିର୍ମାଣ କରିବାକୁ ରାଜା ଆଦେଶ ଦେଲେ। ପ୍ରଜାମାନେ ଏହାକୁ ବିରୋଧ କରି ଏକାଠି ହେଲେ। ଧରଣୀଧର ଏହାର ନେତୃତ୍ୱ ନେଲେ। ରାଜକୋଷ ଓ କାରାଗାର ଆକ୍ରମଣ କରାଗଲା। ଧରଣୀଧର କେଉଁଝର ଗଡ଼ ଦଖଲ କରିପାରିଲେ ନାହିଁ। ଶେଷରେ ସେ ବନ୍ଦୀ ହେଲେ। ଏହିପରି ଭାବରେ ଧରଣୀଧର ମିଳିର ଯବନିକା ପଡ଼ିଲା। ବିଦ୍ରୋହ ଦମନ କରାଗଲେ ମଧ୍ୟ ଇଂରେଜ ସରକାରଙ୍କର ଆଖି ଖୋଲି ଯାଇଥିଲା। ଏଇଭଳି ଭାବରେ ବିଭିନ୍ନ ବିଦ୍ରୋହ ସଂଗଠିତ ହେଉଥିଲା। ପିଲାମାନେ, ଆଜି ଏତିକି।